1600 ଫୁଟର ପାହାଡ଼ କଟା ଯାଇ ବଉଳମାଳା ପଥରରେ 200 ବଛା ବଛା କାରିଗରଙ୍କର 4 ବର୍ଷର ଅକ୍ଳାନ୍ତ ପରିଶ୍ରମରେ ଏହି ମନ୍ଦିର ନିର୍ମିତ। ଠିକ୍ ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା ଫେବୃଆରୀ 22 ତାରିଖ ଦିନ, ସେହିଦିନ ନୟାଗଡ଼ ଜିଲ୍ଲାର ଫତେଗଡ଼ ଗ୍ରାମରେ ଶ୍ରୀରାମଙ୍କର ନବନିର୍ମିତ ଏହି ମନ୍ଦିରରେ ଭବ୍ୟ ଯଜ୍ଞ ପୂଜାବିଧି ଆଉ ସବୁ ନୀତିକାନ୍ତିର ସହିତ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଆଉ ସେଇଥିପାଇଁ ଭକ୍ତଗଣ ଆକୁ ଓଡ଼ିଶାର ଅଯୋଧ୍ୟା ବୋଲି ନାମକରଣ କରିଦେଇଛନ୍ତି। ଏବେ ତ ପବିତ୍ର ଶ୍ରୀରାମ ନବମୀ ଚାଲିଛି। ମୋର ପ୍ରିୟ ଓଡ଼ିଶାବାସୀ, ଯଦି ଅଯୋଧ୍ୟା ଯାଇନାହାନ୍ତି ମନ ଦୁଃଖ କାହିଁକି କରୁଛନ୍ତି? ଆସନ୍ତୁ ଆମ ଓଡ଼ିଶାର ଅଯୋଧ୍ୟା ଚାଲିଯିବା। ଫତେଗଡ଼ ରାମ ମନ୍ଦିର, ଯାହାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ମନ୍ଦିରର କାରୁକାର୍ଯ୍ୟ ବେଶ୍ ମନମୁଗ୍ଧକର। ଏହି ମନ୍ଦିରରେ ଆପଣ ପୁରୀ, କୋଣାର୍କ ଆଉ ମା ତାରାତାରିଣୀଙ୍କ ପୀଠର କାରୁକାର୍ଯ୍ୟର ବହୁତ ଗୁଡେ ନମୁନା ଦେଖିବେ। ଏଠାରେ ପ୍ରତିଷ୍ଠା ହୋଇଥିବା ପ୍ରଭୁଙ୍କର ମୂର୍ତ୍ତି ରାଜସ୍ଥାନରୁ ଅଣାଯାଇଛି ବୋଲି ସ୍ଥାନୀୟ ଲୋକ କୁହନ୍ତି। ଅଯୋଧ୍ୟାର ଶ୍ରୀରାମଙ୍କ ମନ୍ଦିର ପରି ଏହି ମନ୍ଦିରର 4 କୋଣରେ 4 ଦେବତାଙ୍କର ମନ୍ଦିର ଅଛି। ଶ୍ରୀ ଗଣେଶଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ଶିବଙ୍କ ମନ୍ଦିର ଏବଂ ନାରାୟଣଙ୍କ ମନ୍ଦିର। ସ୍ଥାନୀୟ ଲୋକମାନେ ଏହାକୁ ଗିରି ଗୋବର୍ଦ୍ଧନ ପାହାଡ଼ ବୋଲି କୁହନ୍ତି। ବର୍ଷା ପାଇଁ ସେମାନେ ଏହି ପାହାଡ଼ରେ ପୂଜା କରନ୍ତି। ଏହି ପାହାଡ଼ର ଯେଉଁ କୋଣରୁ ବି ଆପଣ ତଳକୁ ଦେଖିବେ, ନୟାଗଡ଼ ଜିଲ୍ଲାର ଚତୁର୍ଦିଗର ସୌନ୍ଦର୍ଯ୍ୟ ଆପଣଙ୍କର ମନ ନିଶ୍ଚୟ କିଣିନେବ। ଏହି ମନ୍ଦିରର ନିର୍ମାଣରେ ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏମିତି ଭିଡିଓ ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ।